ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଆଜି ମୁଁ କ୍ଲାସ୍ 10, ଦଶମ ଶ୍ରେଣୀ ସାହିତ୍ୟ ବହିର ମାତୃଭାଷା ଓ ଲୋକଶିକ୍ଷା ବିଷୟର ସରଳାର୍ଥ ଏଠାରେ ଆଲୋଚନା କରିବାକୁ ଯାଉଛି। ଏହା ଖୁବ୍ ସରଳ ଭାଷାରେ ସହଜ ଶବ୍ଦ ମାଧ୍ୟମରେ ଆଲୋଚିତ ହେଇଛି, ଯେପରିକି ପିଲାମାନେ ଆକୁ ଲେଖିପାରିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଭିଡ଼ିଓଟି ଏବଂ ଲାଇକ୍ ମଧ୍ୟ କରିବ। ଚାଲ, ଆମେ ସରଳାର୍ଥ ଆଲୋଚନା କରିବା। ପ୍ରଥମ ସରଳାର୍ଥଟି ହେଉଛି, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ପ୍ରଥମେ ଦେଖ, ସବୁବେଳେ ନମ୍ବର 1 ପଏଣ୍ଟ ହେଉଛି ତମର ଫର୍ମାଟ, ଯୋଉଥିପାଇଁ ମାର୍କସ ଥାଏ। ପ୍ରଥମେ ଗୋଟିଏ ଦୁଇଟି ଶବ୍ଦ ଲେଖିବ, ଯେମିତି ଏଠି ଲେଖା ହେଇଛି ବାସ୍ତବରେ ଲୋକଙ୍କ, ତାପରେ ଗାର ଛୋଟ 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 ଡ୍ୟାସ୍ ଦିଆ ହେଇଛି, ଶେଷରେ ଅର୍ଥ କିଛି ନାହିଁ। ତାପରେ ହଉଛି ଉକ୍ତ ଗଦ୍ୟାଂଶଟି, ଏଠି ଦନ୍ତେଶ ଲେଖା ହେଇଛି, ଟାଇପିଂ ମିଷ୍ଟେକ୍, ଏଇଟା ତାଲବ୍ୟସ ହବ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମାତୃଭାଷା ଓ ଲୋକଶିକ୍ଷା ବିଷୟରୁ ଆସିଅଛି। ଏଠାରେ ଲେଖକ ପ୍ରଥମେ କଣ କହିଲ? କେଉଁ ବିଷୟରୁ ଆସିଅଛି? ଗଦ୍ୟର ଅଂଶଟି ଆମ ପଠିତ ସାହିତ୍ୟ ବହିର ଏଇ ବିଷୟରୁ ଆସିଛି। ଦ୍ୱିତୀୟ ଲେଖା ଲାଇନଟି ହଉଛି, ବାକ୍ୟଟି ହଉଛି ତମର ଲେଖକଙ୍କର ନାଁ। ଏଥିରେ ଲେଖକଙ୍କ ନାଁ ରହିବ ଆଉ କଣ ବିଷୟରେ ବର୍ଣ୍ଣନା କରିଛନ୍ତି ତାହା ମଧ୍ୟ ରହିବ। ଏଠାରେ ଲେଖକ ଗୋଲକ ବିହାରୀ ଧଳ ମାତୃଭାଷାରେ ଶାସନ କାର୍ଯ୍ୟ ଚଳାଇବା ବିଷୟରେ ଯୁକ୍ତି କରିଛନ୍ତି। ତାପରେ ଆସ, ଆମେ ତାର ବଡିକୁ ଯିବା। ଲେଖକଙ୍କ ମତରେ ଇଂରେଜ ଶାସକମାନେ ତାଙ୍କ ଶକ୍ତି ବଳରେ ଜନତାକୁ ଦୂରେଇ ରଖିଥିଲେ। ମାତ୍ର ତାଙ୍କ ପରେ କଣ ହେଲା? ଦେଶୀ ସରକାର ଇଂରେଜୀ ଭାଷା ବଳରେ ଲୋକଙ୍କୁ ଶାସନ ବ୍ୟବସ୍ଥା ଠାରୁ ଦୂରେଇ ରଖିଛନ୍ତି। ପ୍ରଥମେ ଇଂରେଜ ସରକାର ମାନେ ଆସିଲେ, ସେମାନେ ଇଂରେଜ ମାନେ ଅନ୍ୟାୟ ଅତ୍ୟାଚାର କଲେ। ସେମାନେ ସବୁବେଳେ ଇଂରେଜ ଭାଷାକୁ ଗୁରୁତ୍ୱ ପ୍ରଦାନ କଲେ। ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେମାନେ ଆମ ଦେଶରୁ ଚାଲିଗଲେ, କିନ୍ତୁ ଆମ ଦେଶରେ ଯୋଉ ରହିଲେ ଦେଶୀ ସରକାର, ସେ କଣ କଲେ? ଇଂରେଜୀ ଭାଷା ବଳରେ ଲୋକଙ୍କୁ ଶାସନ ବ୍ୟବସ୍ଥା ଠାରୁ ଦୂରେଇ ରଖିଲେ। ସେ ଏଭଳି ଭାବରେ ବ୍ୟବସ୍ଥା କଲେ, ଲୋକ ଯେପରି ସେଥିରେ ଭାଗ ନେଇ ପାରିବେ ନାହିଁ। ସବୁ ରହିଲା କିନ୍ତୁ କିଛି ରହିଲାନି। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ମାତୃଭାଷାରେ ଲୋକମାନଙ୍କୁ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ମାତ୍ର ଆମ ଦେଶରେ ଶାସନ ବ୍ୟବସ୍ଥାରେ ଇଂରେଜୀ ଭାଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଇଂରେଜୀ ଭାଷା ଯେଉଁମାନେ ଜାଣୁନାହାନ୍ତି, ସେମାନେ ଏଥିରୁ ଦୂରେଇ ହେଇ ରହୁଛନ୍ତି। ରୁଷ ସରକାର କଣ କଲେ? ତାଙ୍କର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ଅଧିକାର ଦେଇଦେଲେ, ତମେ ଯାଅ, ତମ ନିଜ ମାତୃଭାଷାରେ ଶିକ୍ଷା ଆଉ ଶାସନ ଚଳାଅ। ମାତ୍ର ଆମ ଦେଶରେ କଣ ହେଲା? ଆମର ଯୋଉ ଦେଶୀ ସରକାର ରହିଲେ, ସେ ବି ଇଂରେଜ ନଥାଇ ବି ଇଂଲିଶ ଭଳିଆ ହେଇଗଲେ। ସେମାନେ କଣ କଲେ? ଇଂରେଜୀ ଭାଷାକୁ ଗୁରୁତ୍ୱ ଦେଲେ। ଶାସନ ବ୍ୟବସ୍ଥାର ମାଧ୍ୟମ ରହିଲା ଇଂରେଜୀ ଭାଷା। ତେଣୁ କଣ ହେଲା? ଆମ ଦେଶର ଲୋକମାନେ ସମସ୍ତେ ତ ଇଂରାଜୀ ଜାଣିନାହାନ୍ତି, ତେଣୁ ଲୋକମାନେ ଏହି ଭାଷା ଯୋଗୁଁ ଶାସନ ବ୍ୟବସ୍ଥାରୁ ଦୂରେଇ ରହିଲେ। ଏକ ଛୋଟ ଉଦାହରଣ ଲେଖକ ଦେଲେ। ଗାଁରେ ବିଡିଓ, ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଥିବା ବେଳେ ପାଖରେ ଠିଆ ହୋଇଥିବା ଇଂରାଜୀ ଜାଣିନଥିବା ସରପଞ୍ଚ ଚେହେରାରୁ ତାର ଅସହାୟତା ବୁଝି ହୁଏ। ସେ ଲୋକ ପ୍ରତିନିଧି ହୋଇ ମଧ୍ୟ ଶାସନରେ ଅଂଶଗ୍ରହଣ କରିପାରେନି। ଲେଖକ ଏଠି ବିଡିଓ, ପଞ୍ଚାୟତ ଇଞ୍ଜିନିୟର ଆଉ ସରପଞ୍ଚ, ସେମାନେ ଗାଁର ଉନ୍ନତିକର ଯୋଜନା ବିଷୟରେ କଥା ହଉଥାନ୍ତି। ବିଡିଓ ତ ବହୁତ ପାଠ ପଢିକି ଆସିଥାନ୍ତି ଆଉ ଇଞ୍ଜିନିୟର ଯିଏ, ସିଏ ବି ଭଲ ପାଠ ପଢିଥାନ୍ତି। ତେଣୁ ସେମାନେ ଆସିଲେ, ଇଂରାଜୀରେ କଥାବାର୍ତ୍ତା ଆରମ୍ଭ କରିଦେଲେ, ବାବୁ ଲୋକ ଭଳିଆ ହେଲେ। ବିଚାରା ସରପଞ୍ଚ, ଯିଏ କି ଲୋକ ପ୍ରତିନିଧି, ସିଏ କିଛି ବୁଝିପାରୁନି, କିନ୍ତୁ ତାରି ଗାଁର ଉନ୍ନତିକର ଯୋଜନା ବିଷୟରେ ଏଠି କଥାବାର୍ତ୍ତା ଚାଲିଛି। ସେ ବିଚରା ନା କହିପାରୁଛି ନା ରହିପାରୁଛି। ତା ମୁହଁରୁ ତା ଅସହାୟତା ବୁଝି ହଉଛି। ସେ ଲୋକ ପ୍ରତିନିଧି ହୋଇ ମଧ୍ୟ ଶାସନରେ ଏଠି କଣ କରିପାରିଲାନି? ଅଂଶଗ୍ରହଣ କରିପାରିଲା ନାହିଁ। ତେଣୁ ଲେଖକ କହିଛନ୍ତି, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନ ଦେଲେ ସେ କ୍ଷମତାର ଅର୍ଥ କିଛି ନାହିଁ। ତେଣୁ ଆମର କଣ ଗଣତନ୍ତ୍ର? ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ଶାସନ। ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ଦ୍ଵାରା, ଏଇଟା ହଉଛି ଜନସାଧାରଣଙ୍କର। ତେଣୁ ଏଇଟା ଜନସାଧାରଣଙ୍କ ପାଇଁ ପରିଚାଳିତ ଶାସନ, କିନ୍ତୁ ଲୋକ ସେଥିରେ ଇଂରେଜୀ ଭାଷା ଯୋଗୁଁ ଅଂଶଗ୍ରହଣ କରିପାରିଲେନି। ତେଣୁ ଲେଖକ ଏଠି କହୁଛନ୍ତି, ଇଂରେଜୀ ଉଠି ଯାଇ ଯେଉଁ ଦିନ କଣ କରାଯିବ, ସବୁ କାଗଜ ପତ୍ର ଓଡିଆରେ ହୋଇଯିବ, ନିଜ ମାତୃଭାଷାରେ ହେଇଯିବ, ସେଦିନ ସାଧାରଣ ଲୋକ ଆଉ ଅସୁବିଧାରେ ସମ୍ମୁଖୀନ ହେବେନି। ଶେଷରେ ତମେ ଲେଖିବ, ଲେଖକଙ୍କ ଉକ୍ତିଟି ଯୁକ୍ତିଯୁକ୍ତ ଅଟେ। ତେଣୁ ବାସ୍ତବରେ ଏଠି ଲେଖକ ଯାହା କହିଛନ୍ତି ନିହାତି ସତ। ଆଉ ବର୍ତ୍ତମାନ ସମୟରେ ସରକାରୀ କାର୍ଯ୍ୟାଳୟରେ ଧୀରେ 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 ମାତୃଭାଷାକୁ, ଓଡ଼ିଆ ଭାଷାକୁ ଗୁରୁତ୍ୱ ପ୍ରଦାନ କରାଗଲାଣି। ଆଶା କରୁଛି ଏଇ ସରଳାର୍ଥଟି ତମେ ବୁଝିପାରି। ପଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏହା ଆମର ଦ୍ୱିତୀୟ ସରଳାର୍ଥ ଅଟେ। ପ୍ରଥମରୁ ଯେମିତି ଆମେ ଫର୍ମାଟ କହିଥିଲେ, ଏଠି ସେମିତି ଫର୍ମାଟ ଅନୁଯାୟୀ ପ୍ରଥମରେ କିଛି ଅକ୍ଷର ଏବଂ ଶେଷର କିଛି ଅକ୍ଷର ରହିଲା। ଅନେକ ପିଲା କଣ କରନ୍ତି, ଏଇଟାକୁ ଛାଡି ଯାଆନ୍ତି। ଜମା ଛାଡିବନି, କାରଣ ଏଇଟା ହେଉଛି ଫର୍ମାଟର ଗୋଟେ ପାର୍ଟ। ତାପରେ ଆଜ ୟୁଜୁଆଲ ତମେ ଯେମିତି ଲେଖ ସେମିତି ଲେଖିବ। ଉକ୍ତ ଗଦ୍ୟାଂଶଟି କୋଉଠୁ ଆସିଛି? ଆମ ପଠିତ ସାହିତ୍ୟ ବହିରୁ ଆସିଛି। କେଉଁ ବିଷୟରୁ ଆସିଛି? ମାତୃଭାଷା ଓ ଲୋକଶିକ୍ଷା ବିଷୟରୁ ଆସିଛି। ଲେଖକ କିଏ? ଗୋଲକ ବିହାରୀ ଧଳ। ସେ କାହା ବିଷୟରେ ବର୍ଣ୍ଣନା କରିଛନ୍ତି? ମାତୃଭାଷାର ଉନ୍ନତି ନିମନ୍ତେ ପ୍ରୟାସ କରିବାକୁ ଆହ୍ୱାନ ଦେଇଛନ୍ତି। ଏତିକ ଆମର ଗଲା ଫର୍ମାଟ। ଏଥର ତାପରେ ଆସ, ଆମେ ବଡିକି ଆସିବା। ଲେଖକଙ୍କ ମତରେ ବିଦେଶୀ ଶାସନ ସମୟରେ ସମସ୍ତ ଭାରତୀୟ ଭାଷାମାନଙ୍କ, ଏଇଠି ଦେଖ ଭାଷମାନଙ୍କ ଅଛି, ଏଇଟା ବାଇ ମିଷ୍ଟେକ୍ ଏମିତି ହେଇଛି, ଟାଇପିଂ ମିଷ୍ଟେକ୍। ଏଠି ତମେ ଭାଷାମାନଙ୍କ ଭିତରେ କରିଦବ। ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ସବୁଠୁ ଅଧିକ କ୍ଷତି ହେଇଛି। ସେ କହିଲେ, ଯେତେବେଳେ ବିଦେଶୀ ମାନେ ଶାସନ କରୁଥିଲେ ସେ ସମୟରେ ସବୁ ଜାଗାରେ ସବୁ ଭାଷାର କ୍ଷତି ହେଲା, କିନ୍ତୁ ସବୁଠୁ ଅଧିକ କ୍ଷତି ହେଲା ଓଡ଼ିଆ ଭାଷାର। ସେହି ସମୟରେ ଓଡ଼ିଶା ବଙ୍ଗ, ବିହାର ପ୍ରଭୃତି ପ୍ରଦେଶ ସଙ୍ଗେ ଯୋଡି ହୋଇ ରହିଥିଲା। କୋଉ ପ୍ରଦେଶ ସଙ୍ଗେ ଯୋଡି ହୋଇ ରହିଥିଲା? ବଙ୍ଗ, ବିହାର ଆଦି ପ୍ରଦେଶ ସଙ୍ଗେ ଯୋଡି ହୋଇ ରହିଥିଲା। ଆଉ ସେତେବେଳେ ଆମର ଯୋଉ ବାବୁ ଓ ଜଣାଶୁଣା ଲୋକ କହିଲେ ଆମେ କୋଉମାନଙ୍କୁ ବୁଝୁଥିଲୁ? ବଙ୍ଗର ଲୋକଙ୍କୁ କହୁଥିଲୁ, ବଙ୍ଗୀୟ ଲୋକଙ୍କୁ କହୁଥିଲୁ, ଯେଉଁମାନେ କି ଓଡ଼ିଆ ଭାଷା ବିଷୟରେ ଭାବୁ ନଥିଲେ, ବରଂ ସେମାନେ ନିଜ ଭାଷାର ଉନ୍ନତି ସମ୍ପର୍କରେ ଚିନ୍ତା କରୁଥିଲେ। ତମେ ନିଜେ ଭାବ, ଆମେ ପରିବାର କରି ରହିଛୁ, ଆମେ ସବୁବେଳେ ସର୍ବପ୍ରଥମେ କାହାକୁ ଗୁରୁତ୍ୱ ଦବୁ? ଆମ ପରିବାରକୁ ଗୁରୁତ୍ୱ ଦବୁ ନା ଆମ ପାଖ ପଡୋଶୀଙ୍କୁ ଗୁରୁତ୍ୱ ଦବୁ? ଏଇଟା ଏକ ସାଧାରଣ କଥା। ସେମାନେ ନିଜ ଭାଷାକୁ ଗୁରୁତ୍ୱ ପ୍ରଦାନ କରୁଥିଲେ। ହିନ୍ଦୀ ଲୋକ ଓଡ଼ିଆ ଭାଷା ପାଇଁ କାମ କରିବା କିମ୍ବା ଓଡ଼ିଆ ଲୋକ ମରାଠା ଭାଷାର ଉନ୍ନତି କରିବାର ଉଦାହରଣ ଖୁବ କମ। ତେଣୁ ଅନ୍ୟ ଗୋଟିଏ ଭାଷାର ଲୋକ ଆସି ଆଉ ଗୋଟିଏ ଭାଷାର ଉନ୍ନତି ପାଇଁ କାମ କରିବ, ମୁଁ ଯିବି ଏବେ ମୁଁ କହିବି ତେଲୁଗୁ ଭାଷାର ଉନ୍ନତି କରିବି, ଏଇଟା କଣ ସମ୍ଭବ? ଏଇଟା କେହି କରିବେନି, କାହାର ଇଚ୍ଛା ବି ହବନି। ତେଣୁ ଲେଖକ କହୁଛନ୍ତି, ତେଣୁ ପ୍ରତ୍ୟେକ ନିଜ ଭାଷାର ଉନ୍ନତି ପାଇଁ କାମ କରନ୍ତି। ପ୍ରତ୍ୟେକ କେଉଁ ଭାଷାର ଉନ୍ନତି ପାଇଁ କରନ୍ତି? ନିଜ ଭାଷାର ଉନ୍ନତି ପାଇଁ କାମ କରନ୍ତି। ଲେଖକଙ୍କ ମତରେ ପଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ତମେ ଜାଣିଥିବ ଆବୁଟା ଯୋଉ ଏକ୍ସଟର୍ନାଲ ପାର୍ଟ, ଯୋଉଟା ବାହାରେ ଆମର ହେଇଥାଏ, ଆମେ ତାକୁ କହୁ ଆବୁ। କିନ୍ତୁ ଯୋଉଟା ଆମର ଦେହରେ ଲାଗିକି, ଯୋଉଟା ଆମର ଦେହର ଅନ୍ତର୍ନିହିତ ସହିତ ଇଣ୍ଟରନାଲ ଯୋଉଟା ସମ୍ପର୍କ ଥାଏ, ତାକୁ ଆମେ କହୁ ବଥ। ତେଣୁ ଅର୍ଥାତ୍ ଆବୁର ଦେହ ସହ ରକ୍ତ ସମ୍ପର୍କ ରହେନି, ମାତ୍ର ବଥର ରକ୍ତ ସମ୍ପର୍କ ରହେ ଓ ଏହା ଆମକୁ କଷ୍ଟ ଦିଏ। ସେହିପରି ପ୍ରତ୍ୟେକ ଲୋକ ନିଜ ଭାଷା ପାଇଁ କାମ କରିବା ଉଚିତ। ଯଦି ଆମେ ଭାବିବା ଅନ୍ୟମାନେ ଆସି ଆମ ଭାଷାକୁ ଉଦ୍ଧାର କରିବେ, ଏହା ଭୁଲ ଅଟେ। ଆମକୁ ଆବୁ କଷ୍ଟ ଦିଏନି, ଆମକୁ କଷ୍ଟ କିଏ ଦିଏ? ବଥ। କାରଣ ତାର ଆମ ସହିତ ଅନ୍ତର୍ନିହିତ ସମ୍ପର୍କ ଥାଏ, ରକ୍ତଗତ ସମ୍ପର୍କ ଥାଏ, ସେଥିରେ ପୂଜ ହୁଏ, ଯୋଉଟା ଆମକୁ କଷ୍ଟ ଦିଏ। ତେଣୁ ତେଣୁ ଆଉ ଗୋଟେ ଭାଷାର ଲୋକ ଆମ ଓଡିଶା ଆସିବେ ଆଉ କହିବେ ଆମେ ଓଡିଆ ଭାଷା ପାଇଁ କାମ କରିବୁ, ଏଇଟା ହେଇପାରିବନି, ଏଇଟା ଅସମ୍ଭବ। ତେଣୁ ଆମେ ସମସ୍ତେ ନିଜେ ନିଜ ଭାଷା ପାଇଁ କାମ କରିବା। ଏଇଟା ସେଇ ସମୟରେ ଲେଖକ କହୁଛନ୍ତି ଯୋଉ ସମୟରେ ଓଡିଆ ଭାଷାର ଅବସ୍ଥା ଠିକ ନଥିଲା। ସବୁ ଭାଷା ଉନ୍ନତି କରୁଥିଲେ, କିନ୍ତୁ ଆମ ଓଡିଆ ଭାଷା ତଳେ ପଡିଥିଲା। ତେଣୁ ବାସ୍ତବରେ ଲେଖକଙ୍କ ଉକ୍ତିଟି ଯୁକ୍ତିଯୁକ୍ତ ଅଟେ। ପିଲାମାନେ, ତମେ ସରଳାର୍ଥଟି ବୁଝିପାରିଥିବ। ଖୁବ ଛୋଟ ଛୋଟ ଲେଖିଛି, କାରଣ ତମର ଯୋଉ ଆସିବ ସିବିଏସ୍ଇ ରେ, ଆଜିକାଲି ସିବିଏସ୍ଇ ଆଉ ବହୁତ ଲେଖିବାକୁ ଚାହୁଁନି। ସେ ଚାହୁଁଛି ଯାହା ଲେଖିବ ଟୁ the point ଲେଖିବ ଆଉ ସୁନ୍ଦର କି ଲେଖିବ, ଆଡୁ ସାଡୁ ଗୁଡେ ଲେଖିବନି। ତେଣୁ ଆକୁ ତମେ ମନେ ରଖିବ, ଚାହିଁଲେ ଏଥିରେ ନିଜର ଭାଷା ଦେଇ ଲେଖିପାରିବ। ଆଶା କରୁଛି ତମମାନଙ୍କୁ ଏଇଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ତେବେ ମୋର ଚ୍ୟାନେଲକୁ ତମେ ମାନେ ସବସ୍କ୍ରାଇବ କରିବ ଏବଂ ସମସ୍ତେ ସାଙ୍ଗମାନଙ୍କ ଭିତରେ ବାଣ୍ଟିବ, ଲାଇକ୍ କରିବ, ସେୟାର କରିବ। ମୁଁ ଯେତେ ନିଜ କଥା ଭାବୁନି, ମୁଁ ତମମାନଙ୍କ କଥା ଭାବୁଛି। ଯେମିତି ତମର ଅଳ୍ପ ଦିନ ପରୀକ୍ଷା ରହିଲା, ତମେ ପାଠ ପଢିବ, ପରୀକ୍ଷାରେ ଭଲ କରିବ। ମୋର ଶୁଭକାମନା ତମମାନଙ୍କ ସହିତ ଅଛି। ଆଉ ପରିଶ୍ରମ କର, ସମୟ ନଷ୍ଟ କରନି। ଏତିକିରେ ରହିଲି ପିଲାମାନେ। ଜୟ ଜଗନ୍ନାଥ।